ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। March 20 ସକାଳ 5:30 ରେ ଏଇ ଯେଉଁ 4 ଜଣ ନିର୍ଭୟା ଦୋଷୀ ଥିଲେ ଅଲରେଡ଼ି ତାଙ୍କୁ ଫାଶି ହୋଇଯାଇଛି। କାହିଁକି ନା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅଲରେଡ଼ି ଡିସିସନ୍ ଦେଇସାରିଥିଲା ତା ପୂର୍ବରୁ, ବଟ୍ ସେଇଦିନ ଆମେ କହିପାରିବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଦିଲ୍ଲୀ ହାଇକୋର୍ଟ ତ ପୁରା ରାତି ଯାକ କାମ କରିଥିଲା। ଅଭିୟସ୍ଲି କାହା ଜୀବନ କଥା ଯେତେବେଳେ କୁହାହେଉଛି, 4 ଜଣ ଦୋଷୀଙ୍କ କଥା କୁହାହେଉଛି, ତ ଡେଫିନେଟଲି ସେ ବସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲାଇଜ୍ ହୋଇଥିଲା ରାତି 3:30। ତ 3:30 ଫାଇନାଲାଇଜ୍ ହେଲା ପରେ ତ ଏମାନଙ୍କୁ ସବୁ ବାହାର କରାହେଇଥିଲା କି ହଁ ତୁମେ ଗାଧା ଗାଧି କରିକି ରେଡ଼ି କର। ବାକି ତ ଏମାନେ କେହି ଗାଧେଇ ନଥିଲେ। ତାପରେ ଏମାନଙ୍କୁ ଚାହା ଅଫର୍ କରାହେଇଥିଲା, ତ ସେ ଜିନିଷ ବି କେହି ନଥିଲେ। ବଟ୍ ସବୁଠାରୁ ଯଦି କଥା ଆସୁଛି ଗୋଟେ ବିନୟ କଥା ଆସୁଛି, ତ ବିନୟ କ'ଣ ଆକ୍ଚୁଆଲି ଦେଖୁନ, ମରଣ ସମସ୍ତଙ୍କୁ ଡର, ତ ତା ମାନେ ନୁହେଁ ଯେ କାହାକୁ ବି ଡର ଲାଗେନି। ଯିଏ ଯେତେ ବି ଏଜ୍ ହେଇଥିଲେ, ଯେତେ ବି ବଡ଼ ରୋଗ ବି ହେଇଥିଲେ, ତ ସମସ୍ତେ ମରଣକୁ ଡରନ୍ତି, କାହିଁକିନା ତା ପର ଲାଇଫ୍ କାହାକୁ ଜଣା ହିଁ ନାହିଁ କ'ଣ ହେବ କ'ଣ ନାହିଁ। ତ ମଣିଷ ଜନ୍ମ ସବୁଠାରୁ ଶ୍ରେଷ୍ଠ ଜନ୍ମ, ଯାହା ଭାଗବତ ଗୀତାରେ ଲେଖା ହେଇଛି। ତେଣୁ ଏ ଜନ୍ମ ପରେ ଆମେ ସେକେଣ୍ଡ ଜନ୍ମ କ'ଣ ପାଇବା ନାହିଁ ତ କେହି ଜାଣିନାହାନ୍ତି, ସେଇଥିପାଇଁ ମରଣକୁ ସମସ୍ତେ ଡରନ୍ତି। ତ ଆକ୍ଚୁଆଲି ତାଙ୍କୁ ଯେତେବେଳେ ଆଣିଲେ ତ କେହି ଆସିବେ ନାହିଁ। ଫାଷ୍ଟ ତ ହାତ ବନ୍ଧା ହେଇଯାଇଥିଲା, ସିକ୍ୟୁରିଟି ଯେଉଁ ଥିଲେ ତାଙ୍କର ପୁରା ପ୍ରୋଟେକ୍ସନ୍ ଭିତରେ ସେ ଆସିଲେ, ତ ହାତ ବନ୍ଧା ହେବାକୁ ବିଲକୁଲ ଦେଉନଥିଲେ। ତାପରେ ମୁହଁରେ ବି କପଡ଼ା କଳା କନା ତ ପିନ୍ଧିଥିଲେ। ଏଇଆ କରାଯାଏ ଯେ ଏଇଥିପାଇଁ ସେ ଜିନିଷ କରାଯାଏ କି ଏ ଆଙ୍କୁ ଯେଉଁ ଏଇ ଯେଉଁ 4 ଜଣ ଦୋଷୀ ଥିଲେ କିମ୍ବା ଯିଏ ବି ଫାଶି ପାଏ, ତ ତାଙ୍କୁ କୌଣସି ପ୍ରକାର ଜିନିଷ ଇନଫର୍ମ ନ ହେଉ, ଏଭ୍ରିଥିଙ୍ଗ ବିନା ସାଉଣ୍ଡରେ କି ଡରର ମାହୋଲ ଯେମିତି କ୍ରିଏଟ୍ ନ ହେଉ। ବଟ୍ ଯେତେ ଯାହା କଲେ ବି ସେ ଅଲରେଡ଼ି ଜାଣିସାରିଛନ୍ତି ଆମ ସହିତ ଏମିତି ହେଉଛି ବୋଲି। ତେଣୁ ସେ ସେଇଠି ବି ତାକୁ ଯେଉଁ ବିନୟ କଥା କହୁଛି, ତାକୁ ସେ ଚାଲିକି ଆସିନଥିଲା, ତ ତାକୁ ଘୋଷାରେ ଘୋଷାରେ ଅଣା ହୋଇଥିଲା। ଫାଶି ଘର ଯେଉଁ ଯେଉଁଠି ଅଛି 3 ନମ୍ବର ବାରାକରେ, ତ ସେଇଠି ପର୍ଯ୍ୟନ୍ତ ଅଣା ହୋଇଥିଲା। ବଟ୍ ସେଇଠି ତାଙ୍କର ବି ଲାଷ୍ଟ ଥାଏ ଜିନିଷ, ଜଲ୍ଲାଦ ତାଙ୍କୁ କି କହନ୍ତି କି ମୋତେ କ୍ଷମା କର, ମୁଁ ସମୟର ଦାସ କିମ୍ବା ନିୟମର ଦାସ, ମୋତେ ହିଁ କାମ କରିବାକୁ ପଡ଼ିବ। ତ ସେହି ସମୟରେ ଆକ୍ଚୁଆଲି ବିନୟ କ'ଣ କହିଲେ ନା, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ମୋତେ ଥରେ ଛାଡ଼ିଦିଅ, ନେକ୍ସଟ ଥର ଜୀବନର କେବେ ଭୁଲ ହେବନି, କିମ୍ବା ସରକାର ଯାହା ବି କହିବେ ସେଇ ଜିନିଷ ମୁଁ ମାନିବା ପାଇଁ ଏଗ୍ରି ହେବି, ପ୍ଲିଜ୍ ଥରେ ଜଷ୍ଟ ଛାଡ଼ି ଦିଅନ୍ତୁ, ବାକି ଜିନିଷ ଆଉ ଲାଇଫ୍ରେ ଏମିତି ଭୁଲ କେବେ ହେବ ନାହିଁ, ବହୁତ ବଡ଼ ଭୁଲ ହେଇଯାଇଛି, ଫ୍ୟାମିଲି ଲୋକଙ୍କୁ ଦେଖିବାକୁ ଚାହୁଁଛି, ମୁଁ ଆଉ ଥରେ ବଞ୍ଚିବା ପାଇଁ ଚାହୁଁଛି। ବଟ୍ ସମସ୍ତ ବହୁତ ଲେଟ୍ ହେଇଯାଇଛି, ଜଲ୍ଲାଦ ସେସବୁ ଜିନିଷ ନୁହଁ, ତାଙ୍କୁ ଧରିବା ଟାଇମ୍ରେ ସେ ବି ଜଲ୍ଲାଦ କହିବା ଅନୁସାରେ ପବନ ଜଲ୍ଲାଦ ତାଙ୍କୁ ବି ମାନେ ହାତ ତ ବନ୍ଧା ହେଇଛି ମୁହଁ, ବଟ୍ ଧକ୍କା ହାବୁକା ମାରିବା ଟାଇମ୍ର କଥା ହେଇଛି କି ମାନେ ଯିବିନି, ହେଲା ରାଗରେ ନୁହଁ, ଫାଶୀଖୁଣ୍ଟ ପାଖକୁ ଯିବିନି କି ମୁଁ ଚାହୁଁନି ମରିବା ପାଇଁ, ଏଇଟା ଜିନିଷ କହିପାରିବା ଆମେ। ବଟ୍ ଷ୍ଟିଲ୍ ତାଙ୍କୁ ଯେଉଁ ପବନ ଜଲ୍ଲାଦ ଆକ୍ଚୁଆଲି ସବୁଠାରୁ ଯଦି ପବନ ଜଲ୍ଲାଦ କହିବା ଅନୁସାରେ ଅଧିକ କାହାକୁ ପରିଶ୍ରମ ହେଇଛି ଫାଶୀଖୁଣ୍ଟ ପାଖକୁ ନେବା ପାଇଁ, ସିଏ ହେଲା ବିନୟ। କାହିଁକିନା ବିଲକୁଲ ହିଁ ସେ ମାନେ ବେଚେନ ଭଳିଆ ଥିଲା, ଘୋରି ହେଉଥିଲା, ତ ମୁହଁ ହାତ ଗୋଡ଼ ବିଲକୁଲ ଥରୁଥିଲା। ସେ କହିବା କଥା ଯେ ବିଲକୁଲ ସେ ଯିବା ପାଇଁ ଚାହୁଁ ହିଁ ନଥିଲା। ତ ପବନ ଜଲ୍ଲାଦ ତାଙ୍କୁ ବି ଧକ୍କା ମାରିଛନ୍ତି, ହେଲା, ତ ହାତ ଗୋଡ଼ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଠିକ୍ କଥା, ବଟ୍ ଷ୍ଟିଲ୍ ସିଏ ଯେଉଁ ଅଧିକା ନଖରା ଏମିତି ଆମେ କହିପାରିବାନି, ତ ଏଇଟା ଜିନିଷ କହିପାରିବା ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ବଟ୍ ବାବୁ ଦେଖନ୍ତୁ, ଯେଉଁଠି ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି, ହାଇକୋର୍ଟ ଅର୍ଡ଼ର ଦେଇସାରିଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସାଇନ୍ କରିଦେଇଛି, ଭାରତ ସରକାର ସେଥିରେ ମୋହର ଲଗେଇ ସାରିଛି, ଆଉ ସମୟ ବହୁତ ଲେଟ୍ ହୋଇଯାଇଛି, ଓକିଲ ଏପି ସିଂ ଚାହିଁଲେ ବି କିଛି କରିପାରିବେନି। ତେଣୁ ଲାଷ୍ଟରେ ଜଲ୍ଲାଦ ତାଙ୍କ କାମ କରିଥିଲେ, ତେଣୁ ବାସ୍ ହେଇଯାଇଥିଲା ଫାଶି। ତ ଠିକ୍ ଅଛି, ଲାଟେଷ୍ଟ ଅପଡ଼େଟ୍ ମୁଁ ତ ଆଣୁଛି ଏଥିରେ ଓଡ଼ିଆ ବିଦ୍ୟାଳୟରେ, ଫାଶିରେ ଆମେ 100% କଭରେଜ୍ କରୁଛୁ। ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ। ରଖୁଛି, ନମସ୍କାର।